ବରଗଡ଼ବାସୀଙ୍କ ଅସନ୍ତୋଷ ଚାପିବା ଲାଗି ପୁଣି ଏକ ଲଲିପପ୍ ଧରାଇବାକୁ ବିଜେଡି ସରକାରଙ୍କ ଯୋଜନା। ବରଗଡ଼ ଗସ୍ତ ବେଳେ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଗସ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଚିଠି ହେଉଛି ତାର ପ୍ରମାଣ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତର ଠିକ୍ ଦିନକ ପୂର୍ବରୁ ତରବରିଆ ଭାବରେ ମେଡିକାଲ କଲେଜ ପାଇଁ 5 ଏକର ଜମି ଅଧିଗ୍ରହଣ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ବରଗଡ଼ ଉପଜିଲ୍ଲାପାଳ ଭଟଲି ତହସିଲଦାରକୁ ଲେଖିଥିବା ଏହି ଚିଠିରେ ଟୁର୍କୁଲା ମୌଜାରେ ମେଡିକାଲ କଲେଜ ପାଇଁ 5 ଏକର ଜମି ମଞ୍ଜୁର କରିଥିବା କଥା ଉଲ୍ଲେଖ ରହିଛି। ଏଠାରେ ପ୍ରଶ୍ନ ଉଠୁଛି 2024 ନିର୍ବାଚନରେ ବରଗଡ଼ର ଜନସନ୍ତୋଷ ଚାପିବା ପାଇଁ ରାଜ୍ୟ ସରକାରଙ୍କର ଇଏ ଆଉ ଏକ ଚାଲ ନୁହେଁ ତ? କାରଣ 2018 ବିଜେପୁର ଉପନିର୍ବାଚନ ପୂର୍ବରୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 6 ବର୍ଷ ପରେ ବି ଏହା ସମ୍ପୂର୍ଣ୍ଣ ହୋଇପାରିଲାନି। 2024 ନିର୍ବାଚନକୁ ଆଖିରେ ରଖି ମଙ୍ଗଳବାର ଆଂଶିକ ରୂପେ ପ୍ରସ୍ତୁତ ଏହି ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ଏହି ମେଡିକାଲ କଲେଜ ବି କେବଳ ନିର୍ବାଚନ ପାର ହେବା ଲାଗି ଏକ ଲଲିପପ୍ ନୁହେଁ ତ? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।